ହିନ୍ଦୋଳରେ ଚାଲିଥିବା ଅନ୍ନଦାତ୍ରୀ ମା ଗଜଲକ୍ଷ୍ମୀ ପୂଜାର ଶେଷ ଦିବସ। ଶେଷ ଦିନରେ ପୂଜା ବଜାରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ସମସ୍ତ ଦୋକାନରେ ଗ୍ରାହକଙ୍କ ଭିଡ଼। ସମସ୍ତ ପୂଜା କମିଟିର ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଞ୍ଚଳ କମ୍ପୁଛି। କେଉଁଠି ଗୀତ ଚାଲିଛି ତ କେଉଁଠି ନାଚ। ହିନ୍ଦୋଳର ପ୍ରତିଭାମାନଙ୍କୁ ନେଇ ମୀନା ବଜାର ଆମ ପ୍ରତିଭା କାର୍ଯ୍ୟକ୍ରମ କରୁଛି। କଳ୍ପନା ବଜାର ପୁରୁଣା ସଂସ୍କୃତିକୁ ନେଇ ସୁନାମଧନ୍ୟ ପାଲା ଗାୟକଙ୍କ ପାଲା ପରିବେଷଣ କରିଛି। ହିନ୍ଦୋଳ ଚଳଚଞ୍ଚଳ ଓ ଶବ୍ଦମୟ ହୋଇଉଠିଛି। ଆଜି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ସମସ୍ତ ପୂଜା ବୁଲି ଦେଖିବା ସହିତ ପ୍ରତି ସ୍ଥାନରେ ମାଙ୍କ ଆଶୀଷ ପାଇଁ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଆସନ୍ତାକାଲି ମା ଗଜଲକ୍ଷ୍ମୀଙ୍କ ବିଦାୟ ନେବେ। ପରିବା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତାକାଲି ମାଙ୍କ ଭସାଣୀ ଉପଲକ୍ଷେ ସମସ୍ତ ବଜାର ବନ୍ଦ ରହିବ। ତେଣୁ ଆସନ୍ତାକାଲି ପାଇଁ ସମସ୍ତ ଆବଶ୍ୟକ ଘରକରଣା ଲୋକମାନେ କିଣି ପକାଉଛନ୍ତି। ଏନ୍ଏସିର ଅବହେଳା ଯୋଗୁଁ ପୂଜାର 9 ଦିନ ଯାଏଁ ରାସ୍ତାରେ ଗାଈ ମାଳମାଳ ମଧ୍ୟ ଅସୁବିଧା ଉପୁଜାଉଛି। ହିନ୍ଦୋଳରୁ ନିରୋଜ ପାଲଙ୍କ ରିପୋର୍ଟ, ଟିଭିପିସି।